ସାଙ୍ଗେ ଦୁଇ ଦୁଇଟି ରଥ ନିର୍ମାଣରେ ତ୍ରୁଟି। ଭାଙ୍ଗିଛି ସୁଭଦ୍ରାଙ୍କ ଦେବଦଳନ ରଥର ଅଖ। ତାଳଧ୍ୱଜ ରଥରେ ଚାରି ନାହାକା ଖଞ୍ଜାରେ ବି ତ୍ରୁଟି। ଦେବଦଳନ ରଥର ବାମ ପଟେ ପ୍ରଥମ ଚକରେ ଲାଗିଥିବା ଅଖ ଭାଙ୍ଗିବା ସହ ଚକ ବଙ୍କା ହୋଇଛି। ବ୍ରେକ୍ ପାଖ ଚକର ଅଖ ଭାଙ୍ଗିଥିବା ନେଇ ଗତ ରାତିରେ ଜଣାପଡ଼ିବା ପରେ ଭଙ୍ଗା ଅଖକୁ ଲୁହା ଶିକୁଳିରେ ବନ୍ଧା ଯାଇଥିଲା। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଉଦ୍ବେଗ ପ୍ରକାଶ ପାଇବା ପରେ ଆଜି ଜିଲ୍ଲା ପ୍ରଶାସନ, ରଥ ନିର୍ମାଣ କମିଟି, ବିଶ୍ୱକର୍ମା ମହାରଣା ଓ ଆର୍ ଆଣ୍ଡ ବି ମୁଖ୍ୟ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ତନ୍ନ ତନ୍ନ କରି ଅଖକୁ ଯାଞ୍ଚ କରିଥିଲେ। ଧଉରା କାଠରେ ଗଣ୍ଠି ଯୋଗୁଁ ଅଖରେ ଫାଟ ସୃଷ୍ଟି ହେଲା ବୋଲି କୁହାଯାଉଛି। ସେପଟେ ତାଳଧ୍ୱଜ ରଥ ପଛରେ ଥିବା ଚାରି ନାହାକାରେ ତ୍ରୁଟି ଜଣାପଡ଼ିବା ପରେ କାଠ ଅଧିକ କଟିଥିବାରୁ କ୍ଲାମ୍ପ ଲଗାଯାଇଛି। ଦୁଇ ଭାଗ ହେଉଛି, ମାନେ ଆପଣ ସିନା ଖାଲି ବାହାରେ ବାହାରେ ଦେଖିବେ ଦୁଇ ଭାଗ ହେଇଛି, ଭିତରେ ସେ କ'ଣ ହେଇଛି ସେଟା ବି କହି ହେଉନି। ଆପଣ ତାହେଲେ ଜାଣିନାହାନ୍ତି କ'ଣ ହେଇଛି? ଆମେ କେମିତି? ଅଖ ତ ଭିତରେ ରହିଲା, ଆମେ ଜାଣିଲୁ କେମିତି? କିଛି କହି ହବନି କାଠରେ କ'ଣ ତ୍ରୁଟି ଅଛି। କାଠ ଗୋଲ କରିସାରିଲା ପରେ ତା ଭିତରେ ବି କିଛି ତ୍ରୁଟି ଥିବ। ଆମ ଆଖିକି ଯାହା ଜଣାପଡ଼ିବ, ଆମେ ତାକୁ ସୁଧାରି ଦେଇଥାଉ ନିଶ୍ଚିତ ଭାବରେ। ଆଉ ଯଦି ଦରକାର ପଡ଼େ, ଅଖ ବଦଳି ଦିଆଯାଇପାରିବ କିମ୍ବା ଅଖ ଅଧାରୁ କାଟିକିରି ମଧ୍ୟ ଜଏଣ୍ଟ କରି ଦିଆଯାଇପାରିବ। ନୂଆ ଅଖଟେ ସ୍ୱତନ୍ତ୍ର ଦିଆଯାଇପାରିବ। ଏଇଭଳି ଭାବରେ ବ୍ୟବସ୍ଥା ଅଛି। ଆସନ୍ତାକାଲି ସକାଳ ସୁଦ୍ଧା ଦେବଦଳନ ରଥର ମରାମତି କାର୍ଯ୍ୟ ଶେଷ ହେବ। ଭାଙ୍ଗି ଯାଇଥିବା ଅଖକୁ କଢ଼ାଯାଇ ତା ବଦଳରେ ନୂଆ ଅଖ ସଂଯୋଗ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥର ଅଖ ବାହାର, ପୁରୁଣା ରଥକୁ ବାହାର କରିକି ନୂଆଟା ଲଗାଯିବ। ତାପରେ ରଥକୁ ଆମେ ପୂର୍ବବତ ଅବସ୍ଥାରେ ପହଞ୍ଚିବୁ ଆଉ ଆଶା କରୁଛୁ ଆଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତେବେ ଦେବଦଳନ ରଥର ଅଖ ଭାଙ୍ଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଅଖ ଲଗାଯିବା ପୂର୍ବରୁ କାହିଁକି ଭଲ ଭାବେ ଯାଞ୍ଚ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଇଟା ଗୋଟେ ରଥ ନିର୍ମାଣରେ ଗୋଟେ ଜାଣିକିରି ପ୍ରଥମରୁ ଭୁଲଟାକୁ ଶେଷ ବେଳେ ବାହାରକୁ ଆଣିକିରି ଯେଉଁ କାର୍ଯ୍ୟ କରିବା, ଏଇଟା ଗୋଟେ ଅଶୁଭ ସୂଚନା। ନିଶ୍ଚିତ ଭାବରେ ଏକୁ ତଦନ୍ତ କରିବା ଉଚିତ ଏବଂ ଏଥିରେ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଉଚିତ।